ଯୀଶୁ ମୃତ୍ୟୁମାନଙ୍କର ମଧ୍ୟରୁ ଉଠି ଅଛନ୍ତି ଆଉ ସେ ଜୀବିତ ଅଟନ୍ତି। ଲୁକ 24:6 ଲେଖାଯାଏ, ସେ ଏଠାରେ ନାହାନ୍ତି ମାତ୍ର ଉଠି ଅଛନ୍ତି। ରୋମିଓ 8:34 ଲେଖାଯାଏ, ଖ୍ରୀଷ୍ଟ ଯୀଶୁ ମୃତ୍ୟୁ ଭୋଗ କଲେ ଏବଂ ମୃତ୍ୟୁରୁ ଉଠିଲେ ଏବଂ ପିତାଙ୍କ ଡାହାଣ ପାଖରେ ଅଛନ୍ତି। ସେ ମଧ୍ୟ ଆମ ପାଇଁ ନିବେଦନ କରୁଅଛନ୍ତି। ରୋମିଓ 6:9 ଲେଖାଯାଏ, ଖ୍ରୀଷ୍ଟ ମୃତ୍ୟୁମାନଙ୍କର ମଧ୍ୟରୁ ଉତ୍ଥିତ ହେବାରୁ ଯେ କେବେ ମରିବେ ନାହିଁ ଓ ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ପ୍ରକାଶିତ 1:18 ଯୀଶୁ କହିଲେ, ଆମ୍ଭେ ପ୍ରଥମ ଶେଷ ପୁଣି ସ୍ୱୟଂ ଜୀବି। ଆମ୍ଭେ ମୃତ୍ୟୁ ହେଲୁ ଆଉ ଦେଖ ଆମ୍ଭେ ଯୁଗେ